ହ୍ୟାଲୋ ହ୍ୟାଲୋ ଆପଣମାନଙ୍କୁ ନମସ୍କାର। ତ ଚାଲନ୍ତୁ ଆଜି ବ୍ରେଡ଼ରେ ରସଗୋଲା ବନେଇବା। ତ ବ୍ରେଡ଼କୁ ସାଇଡ଼୍ ପାର୍ଟକୁ କାଟି ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆପଣ ଏଇଠି ସିଝା କ୍ଷୀର ଦେବେ, କଞ୍ଚା କ୍ଷୀର ଦେବେନି। ତ ଦେଇ ଏଇଠି ଗୋଳଉଛି, ମୁଁ ଗଲି ଶିରା ବନେଇବା ପାଇଁ। ତାର ବେଶୀ କିଛି ନାହିଁ, ବାସ୍ ପାଣି ଗରମ ହେଇସାରିଲା ପରେ ଚିନି ପକାଇଲି। ଫାଷ୍ଟରୁ ମୁଁ ଗୁଜୁରାତି ପକାଇ ଦେଇଥିଲି, ତାପରେ ଦେଇ ବ୍ରେଡ଼କୁ ଗୋଳେଇ ଦେଇ ସାରିଲା ପରେ ଛୋଟ ଛୋଟ ବଲ୍ କରିକି ରଖିଛି। ଏପଟେ ଦେଖନ୍ତୁ ମୁଁ ଶିରା ବି କରିକି ଓହ୍ଲେଇ ସାରିଥିଲି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଠିକ୍ ମିଡ଼ିୟମ୍ ରଖିବେ କି ଯେମିତି ଯେଉଁ ଗୋଲାପଜାମୁନ ତାକୁ ମାନେ ତା ଦେହରେ ଯେମିତି ଭିଜିବ। ତାପରେ ଏଇଠି ଗରମ ହେଇସାରିଲା ପରେ ଆମେ ଦେଇଦେବା ରସଗୋଲାକୁ ଛାଣିବା। ତ ଆପଣ ବହୁତ ସାଧା ସିଧା ମାନେ 5ରୁ 6 ମିନିଟ୍ ଭିତରେ ହେଇଯିବ, ପୁରା ସାଧା ମାନେ ରେସିପିଟେ। ତାକୁ ଭଲ ଭାବରେ ବାଦାମୀ କଲର ଭାଜି ଦେଇ ସାରିଲା ପରେ ଆପଣ ଯେଉଁ ଶିରା କରିକି ରଖିଥିଲେ ସେଇଠି ତାକୁ ପକାଇଦେବା। ତ ଆପଣ ଦେଖିଲେ କି ବହୁତ ଶୀଘ୍ର ହେଇଗଲା, ପୁରା ସାଧା ସିଧା ସିମ୍ପଲ୍ ଭାବରେ। ତ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ପୁଣି ଦେଖାହେବ ଏମିତି କିଛି ନୂଆ ରେସିପିରେ। ଆଜି ପାଇଁ ରହୁଛି, ବାଏ।